ପିଲାମାନେ ଇତିହାସର ସପ୍ତମ ଶ୍ରେଣୀର ଏଇ ଯେଉଁ ଚତୁର୍ଥ କାଳାଂଶ ଏହି କାଳାଂଶକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେମାନେ ପୂର୍ବରୁ ଜାଣିଥିଲେ ଭାରତବର୍ଷରେ ଅନେକ ଗୁଡ଼ିଏ ଶାସକ ଶାସନ କରୁଥିଲେ ଏ ଅଷ୍ଟାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ଏହି ସମୟରେ ଉତ୍ତର ଭାରତରେ ପ୍ରତ୍ୟାହାର ଆଉ ଦକ୍ଷିଣ ଭାରତରେ ଚୋଳ ପାଣ୍ଡ୍ୟ ହୋୟସଳ ଯାଦବ ଆଦି ରାଜବଂଶ ଶାସନ କରୁଥିଲେ। ଠିକ୍ ସେହି ସମୟରେ ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ରାଜବଂଶ ଶାସନ କରୁଥିଲେ। ଏମାନଙ୍କ ମଧ୍ୟରୁ ସୋମବଂଶୀୟ ଶାସକମାନେ ଅନ୍ୟତମ ଥିଲେ। ଏମାନେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ ଥିଲେ। ଏହି ବଂଶର ଅନ୍ୟ ନାମ ମଧ୍ୟ କେଶରୀ ବଂଶ ଥିଲା। ଏହି ବଂଶର ଶ୍ରେଷ୍ଠ ରାଜା ପ୍ରଥମ ଜନମେଜୟଙ୍କ ପୂର୍ବରୁ ଅନେକ ରାଜା ମଧ୍ୟ ଶାସନ କରିଥିଲେ। ମାତ୍ର 882 ଖ୍ରୀଷ୍ଟାବ୍ଦରେ ଜନ୍ମେଜୟ ଯେତେବେଳେ ସିଂହାସନ ଆରୋହଣ କଲେ, ସେ ଭଞ୍ଜର ବଂଶର ରାଜା ରଣଭଞ୍ଜକୁ ପରାସ୍ତ କରି ନିଜର ସାମ୍ରାଜ୍ୟ ବିସ୍ତାର କଲେ ଏବଂ ନିଜକୁ ପରମେଶ୍ୱର ପରମ ଭଟ୍ଟାରକ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ଏବଂ ତାଙ୍କ ଶାସନ ସମୟରେ ତାଙ୍କର ରାଜଧାନୀ ଥିଲା ବର୍ତ୍ତମାନ ଯେଉଁ ସୋନପୁର ଅଛି, ସେ ସୋନପୁର, ଯାହାର ନାଁ ଥିଲା ସୁବର୍ଣ୍ଣପୁର। ତାଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ରାଜା ହେବା ପରେ ନିଜର ରାଜଧାନୀ ସୁବର୍ଣ୍ଣପୁରରୁ ବିନୀତପୁର ପରେ ଯଯାତି ନଗରକୁ ସ୍ଥାନାନ୍ତର କରିଥିଲେ। ସେ ମଧ୍ୟ ସୋମବଂଶର ସାମ୍ରାଜ୍ୟ ବିସ୍ତାର କରିବାରେ ସଫଳ ହୋଇଥିଲେ। କଳଚୁରୀମାନଙ୍କୁ ପରାସ୍ତ କରିଥିଲେ, ଭଞ୍ଜମାନଙ୍କୁ ପରାସ୍ତ କରିଥିଲେ। ଏହିପରି ଭାବରେ ସେ ନିଜର ସାମ୍ରାଜ୍ୟ ବିସ୍ତାରରେ ସଫଳ ହୋଇଥିଲେ। ତାଙ୍କ ପରେ ଭୀମରଥ, ଧର୍ମରଥ, ନହୁଷ ଆଦି ରାଜାମାନେ ଶାସନ କଲେ। ତାଙ୍କ ପରେ ଯେଉଁ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ, ସେ ସିଂହାସନ ଆରୋହଣ କରିବା ପରେ ଭୌମିକରମାନଙ୍କୁ ପରାସ୍ତ କରି ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ଏବଂ ସେ କନୌଜରୁ 10,000 ବ୍ରାହ୍ମଣକୁ ଆଣି ଯାଜପୁରରେ ସେମାନଙ୍କୁ ରଖିଥିଲେ। ତାଙ୍କ ପରେ ଉଦ୍ୟତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରୁଥିଲେ। ସୋମବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ ବା କର୍ଣ୍ଣକେଶରୀ ଦେବ। 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବ ତାଙ୍କୁ ପରାସ୍ତ କରି ଏହି ସୋମବଂଶର ପତନ ଘଟାଇଲେ। ସୋମବଂଶୀୟ ରାଜାମାନଙ୍କ ସମୟରେ ସବୁଠାରୁ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ସେମାନଙ୍କର ଯେଉଁ ମନ୍ଦିର ନିର୍ମାଣ କରୁଥିଲେ, ଏହା ଅତ୍ୟନ୍ତ ସୁନ୍ଦର ଥିଲା। ସୋମବଂଶୀୟ ରାଜାମାନେ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲରେ ମହାବିନାୟକ ମନ୍ଦିର ସ୍ଥାପନ କରିଥିଲେ। ସବୁଠାରୁ ଉଲ୍ଲେଖନୀୟ ମନ୍ଦିରଟି ଥିଲା ଲିଙ୍ଗରାଜ ମନ୍ଦିର। ଏହା ଦ୍ୱିତୀୟ ଯଯାତି ସମୟରେ ତିଆରି ହୋଇଥିଲା, ଯାହାର ଉଚ୍ଚତା ପ୍ରାୟ 55 ମିଟର। ଏହାର ବେଢ଼ାରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି। ଜଗମୋହନ, ନାଟ ମନ୍ଦିର, ଭୋଗ ମନ୍ଦିରକୁ ନେଇ ଏହି ମନ୍ଦିର ଗଠିତ। ଯେଉଁ ମନ୍ଦିର ସମ୍ପୂର୍ଣ୍ଣ କଳିଙ୍ଗ କଳା ଶୈଳୀରେ ନିର୍ମାଣ କରାଯାଇଛି, ତେଣୁ ଏହା ସାରା ବିଶ୍ୱରେ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ ରୂପେ ଆଜି ପରିଚୟ ସୃଷ୍ଟି କରୁଛି। କର୍ଣ୍ଣଦେବଙ୍କୁ ପରାସ୍ତ କରି ଗଙ୍ଗବଂଶର ରାଜାମାନେ ଶାସନ ଆରମ୍ଭ କଲେ। ଗଙ୍ଗମାନେ ପ୍ରଥମେ ଆନ୍ଧ୍ରପ୍ରଦେଶର ଶ୍ରୀକୁଲମ ଜିଲ୍ଲାର ମୁଖଲିଙ୍ଗ ଅଞ୍ଚଳରେ ଶାସନ କରୁଥିଲେ। ବ୍ରଜହସ୍ତ ଦେବ, ତାଙ୍କ ପରେ ରାଜରାଜ ଦେବଙ୍କ ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମଶାଳୀ ହୋଇ ଉଠିଥିଲା। ଏହି ଗଙ୍ଗମାନଙ୍କର ରାଜଧାନୀ ଥିଲା କଳିଙ୍ଗନଗର, ଯାହା ବର୍ତ୍ତମାନ ଯେଉଁ ଆନ୍ଧ୍ରପ୍ରଦେଶର ଶ୍ରୀକୁଲମ ଜିଲ୍ଲା ଅଛି, ସେ ଶ୍ରୀକୁଲମ ଜିଲ୍ଲାର ମୁଖଲିଙ୍ଗ ଅଞ୍ଚଳ, ଯାହା ଗଙ୍ଗମାନଙ୍କର ରାଜଧାନୀ ଥିଲା। ରାଜରାଜଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗଦେବ ଏହି ବଂଶର ଶ୍ରେଷ୍ଠ ଶାସକ ରୂପେ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ଦୀର୍ଘ 70 ବର୍ଷର ଶାସନ କାଳ ଭିତରେ ଗଙ୍ଗବଂଶର ଶାସନକୁ ଉନ୍ନତର
ଶେଷ ସୋପାନରେ ପହଞ୍ଚିବାରେ ସଫଳ ହୋଇଥିଲେ। ସେ ରାଜା ହେବା ପରେ ବଙ୍ଗ ଆକ୍ରମଣ କରି ଅଗମ୍ୟ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଲେ। ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜର ସାମ୍ରାଜ୍ୟତ୍ୱ କଲେଲେ। ଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କଲା ଏବଂ ଏକ ବିଶାଳ ବଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସେ ସଫଳ ହେଲେ। ଓଡ଼ିଶାର ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର, କଟକ ଜିଲ୍ଲାର ଯେଉଁ ଛତିଆ ଅଛି ତାର ନାଁ ଥିଲା ଅମରାବତୀ। ଏଇଠାରେ ସେ ଅନେକ ଗୁଡ଼ିଏ ଦୁର୍ଗ ନିର୍ମାଣ କରି ନିଜର ଶାସନ ପରିଚାଳନା କରୁଥିଲେ। ସେ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି ନିଜକୁ ମହାରାଜାଧିରାଜ ତ୍ରିକଳିଙ୍ଗାଧିପତି ଶ୍ରୀଗଙ୍ଗ ଚୂଡ଼ାମଣି ଉପାଧିରେ ଭୂଷିତ କରିଥିଲେ। 1147 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗଦେବଙ୍କର ମୃତ୍ୟୁ ହେଲା, କିନ୍ତୁ ସେ ଜଣେ ସୁନାମଧନ୍ୟ ଶାସକ ଥିଲେ। କେମିତି ନା ସେ ଉତ୍ପନ୍ନ ଶସ୍ୟର 1/6 କର ରୂପେ ଆଦାୟ କରୁଥିଲେ। ଏହା ବ୍ୟତୀତ ବାଣିଜ୍ୟ କର, ଲବଣ କର, ବନ୍ୟଜାତ ଦ୍ରବ୍ୟ ଉପରେ କର ଆଦାୟ କରୁଥିଲେ। ଏସବୁ କରକୁ ମିଶାଇ ସେ ନିଜର ରାଜକୋଷକୁ ସୁଦୃଢ଼ କରିଥିଲେ ଏବଂ ଏହି ଅର୍ଥକୁ ସେ ଜନହିତକର କାର୍ଯ୍ୟ, ଧର୍ମ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଭୁବନେଶ୍ୱରରେ ଥିବା ଯେଉଁ କୌଶଲ୍ୟାଙ୍ଗ ଜଳାଶୟ ଏହା ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ଖନନ କରାଯାଇଥିଲା। ଖାଲି ଯେ ସେ ଜଣେ ସୁଶାସକ ଥିଲେ ନା, ସୁସାହିତ୍ୟିକ ମଧ୍ୟ ଥିଲେ। ତାଙ୍କର ପୃଷ୍ଠପୋଷକତା ଲାଭ କରି ଭାସ୍ୱତୀ ନାମକ ଏକ ପୁସ୍ତକ ସଦାନନ୍ଦ ରଚନା କରିଥିଲେ, ଯାହା ସ୍ୱର୍ଗୀୟ ପିଣ୍ଡର ସ୍ଥିତି ଓ ଚଳନ ଉପରେ ଆମକୁ ସୂଚନା ଦେଇଥାଏ। ସେ ମଧ୍ୟ ଧର୍ମ କ୍ଷେତ୍ରରେ ବହୁତ ସହନଶୀଳ ଥିଲେ। ତାଙ୍କ ସମୟରେ ପୁରୀଠାରେ ଥିବା ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ତାଙ୍କ ସମୟରେ ବିଶିଷ୍ଟ ଧର୍ମ ପ୍ରଚାରକ ରାମାନୁଜ ମଧ୍ୟ ଓଡ଼ିଶା ଆସିଥିଲେ। ଚୋଡ଼ଗଙ୍ଗଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର, ସୀମାଚଳମଠାରେ ଏକ ବିଷ୍ଣୁ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗଦେବଙ୍କ ରାଣୀ କସ୍ତୁରୀ କାମଦୁନି ଟିକାଲିଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ପ୍ରଥମ ନରସିଂହଦେବ ଏହି ବଂଶର ରାଜା ହେଲେ 1238 ଖ୍ରୀଷ୍ଟାବ୍ଦରେ। ନରସିଂହଦେବ ଶାସନ ଭାର ଗ୍ରହଣ କରିବା ପରେ ଗଙ୍ଗବଂଶର ସାମ୍ରାଜ୍ୟ ଉନ୍ନତିର ଚରମ ସୀମାରେ ଉପନୀତ ହେଲା। ସେ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। ବଙ୍ଗର ଶାସକ ତ୍ରିଗୁଲ ଖାନଙ୍କୁ ପରାଜିତ କରି ବଙ୍ଗର ବର୍ଦ୍ଧମାନ, ହୁଗୁଳି, ମେଦିନାପୁର ଅଞ୍ଚଳ ଆଜି ଓଡ଼ିଶାରେ ମିଶାଇଲେ। ତେଲେଙ୍ଗାନାର ରାଜା ଗଣପତିଙ୍କୁ ମଧ୍ୟ ପରାସ୍ତ କଲେ। ଫଳରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ଶିଖରରେ ଉପନୀତ ହେଲା। ସେ ମଧ୍ୟ ଜଣେ ଭଲ ଶାସକ ଥିଲେ। କଳା, ସାହିତ୍ୟ, ସ୍ଥାପତ୍ୟ ଏସବୁର ବିଷୟରେ ତାଙ୍କର ରୁଚି ଥିଲା। ତାଙ୍କର ପୃଷ୍ଠପୋଷକତା ଲାଭ କରି ବିଦ୍ୟାଧର ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ବିଶ୍ୱନାଥ ସାହିତ୍ୟ ଦର୍ପଣ ରଚନା କରିଥିଲେ ଏବଂ ତାଙ୍କର ସବୁଠାରୁ ଉଲ୍ଲେଖନୀୟ କୀର୍ତ୍ତିଟି ଥିଲା କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସେ ନିର୍ମାଣ କରିଥିଲେ ଏବଂ ବାଲେଶ୍ୱରର ରେମୁଣାଠାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ଭୁବନେଶ୍ୱରଠାରେ ସଦାଶିବ ମଠ ମଧ୍ୟ ନିର୍ମାଣ କରିଥିଲେ। 1294 ଖ୍ରୀଷ୍ଟାବ୍ଦରେ ନରସିଂହଦେବଙ୍କର ମୃତ୍ୟୁ ହେଲା। ପୁରୀର ଜଗନ୍ନାଥ ମନ୍ଦିର ଏହି ଗଙ୍ଗବଂଶର ଶାସକମାନଙ୍କର ଏକ ଅମର କୀର୍ତ୍ତି। ଏହା ସମ୍ପୂର୍ଣ୍ଣ କଳିଙ୍ଗ ସ୍ଥାପତ୍ୟ
କଳା ଶୈଳୀରେ ନିର୍ମାଣ କରାଯାଇଥିଲା। ଏହାର ଉଚ୍ଚତା 66 ମିଟର। ଏହାର 4ଟି ଦ୍ୱାର ଅଛି ଏବଂ ଏକ ବିରାଟ ପାଚେରୀ ଏହା ଚାରିପଟେ ପରିବେଷ୍ଟିତ, ଯାହାକୁ ମେଘନାଦ ପାଚେରୀ କୁହାଯାଏ। ଏହି ମନ୍ଦିର ସମ୍ମୁଖରେ 12 ମିଟର ଉଚ୍ଚତାର ଏକ ଅରୁଣ ସ୍ତମ୍ଭ ମଧ୍ୟ ଅଛି। ଏହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ପୂଜା ପାଆନ୍ତି। ଏହି ମନ୍ଦିର ବେଢ଼ାରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, ଯେମିତି କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର। ଏହି ମନ୍ଦିର ମଧ୍ୟରେ ଥିବା ମୁକ୍ତି ମଣ୍ଡପ, ଆନନ୍ଦ ବଜାର, ପୁରୀ ଜଗନ୍ନାଥ ମନ୍ଦିର 2ଟି ଆକର୍ଷଣୀୟ ସ୍ଥାନ। ଏହି ପୁରୀକୁ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ସେହିପରି ଗଙ୍ଗବଂଶର ରାଜାମାନଙ୍କର ଦ୍ୱିତୀୟ କୀର୍ତ୍ତିଟି ହେଲା କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏହା ନରସିଂହଦେବଙ୍କ ସମୟରେ ନିର୍ମାଣ ହୋଇଥିଲା। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ନିର୍ମାଣ ହୋଇଥିଲା। ଏହାକୁ 1200 ବଢ଼େଇ 12 ବର୍ଷ କାଳ ଅକ୍ଲାନ୍ତ ପରିଶ୍ରମ କରି ନିର୍ମାଣ କରିଥିଲେ। ତାଙ୍କର ମନ୍ତ୍ରୀ ସିବି ସାମନ୍ତରାୟ ଏବଂ ବିଶୁ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। କିମ୍ବଦନ୍ତୀ କୁହେ ବିଶୁ ମହାରଣାଙ୍କର 12 ବର୍ଷର ପୁଅ ଧରମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲା। କୋଣାର୍କ ମନ୍ଦିର ଦେଖିବାକୁ ସୂର୍ଯ୍ୟଙ୍କର ରଥ ପରି। ଏଥିରେ 24ଟି ଚକ, 7ଟି ଘୋଡ଼ା ବି ରହିଛି। ମନ୍ଦିରରେ ବିରାଟ ଲୌହ କଡ଼ି, ପ୍ରସ୍ତର ଖଣ୍ଡମାନ ମଧ୍ୟ ବ୍ୟବହାର ହୋଇଛି। ଆଜି କୋଣାର୍କ ମନ୍ଦିର ପୂର୍ଣ୍ଣାଙ୍ଗ ଅବସ୍ଥାରେ ନାହିଁ, ଏହା ଭଗ୍ନ ଅବସ୍ଥାରେ ଅଛି। ମନ୍ଦିର ମଧ୍ୟରେ ସୂର୍ଯ୍ୟଦେବଙ୍କର ଏକ ସିଂହାସନ ଥିଲା, ଯେଉଁଠି ଉଦିତ ସୂର୍ଯ୍ୟଙ୍କର ପ୍ରଥମ କିରଣ ସେ ସୂର୍ଯ୍ୟଦେବଙ୍କ ପାଦ ତଳେ ଆସି ପଡ଼ୁଥିଲା। ଏହା ସମ୍ପୂର୍ଣ୍ଣ ବିଜ୍ଞାନ ଶୈଳୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ମଧ୍ୟରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ମଧ୍ୟ ଥିଲା। ଏହି ମନ୍ଦିରର ସବୁଠାରୁ ଉଲ୍ଲେଖନୀୟ କାର୍ଯ୍ୟଟି ହେଲା, ଏ ମନ୍ଦିରର ଦେହରେ ଅନେକ ଗୁଡ଼ିଏ ଦେବାଦେବୀ, ଗନ୍ଧର୍ବ, ପରୀ, ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଖୋଦିତ ହୋଇଛି ପଥର ଦେହରେ। କଳା ମୁଗୁନି ପଥରରେ ନିର୍ମିତ ନବଗ୍ରହ ମୂର୍ତ୍ତି ମଧ୍ୟ ଏହି ମନ୍ଦିରର ବାମ ପାର୍ଶ୍ୱରେ ଆଜି ପୂଜା ପାଉଛନ୍ତି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଆଜି ସମଗ୍ର ଦେଶ ବିଦେଶରୁ ବହୁ ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଛି। ଏହା କାରଣରୁ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ନରସିଂହଦେବଙ୍କ ପରେ ଭାନୁଦେବ, ଦ୍ୱିତୀୟ ନରସିଂହଦେବ, ଦ୍ୱିତୀୟ ଭାନୁଦେବ ଆଜି ଅନ୍ୟ ରାଜାମାନେ ଶାସନ କଲେ। ଏହି ବଂଶର ଶେଷ ରାଜା ଥିଲେ ମତଭାନୁଦେବ, ଯିଏ ଚତୁର୍ଥ ଭାନୁଦେବ ନାମରେ ପରିଚିତ। ତାଙ୍କର 1435 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ସହିତ ଗଙ୍ଗବଂଶର ଲୋପ ହେଲା। ପରେ ସୂର୍ଯ୍ୟବଂଶୀ ରାଜାମାନେ ଓଡ଼ିଶାରେ ଶାସନ କଲେ। ଏହିପରି ଭାବରେ ଦୀର୍ଘ 500 ବର୍ଷ ଧରି ସୋମବଂଶୀମାନେ 200 ବର୍ଷ, ଗଙ୍ଗବଂଶୀୟ ରାଜାମାନେ 300 ବର୍ଷ, ଏହିପରି 500 ବର୍ଷ ଧରି ଏ ରାଜାମାନେ ଓଡ଼ିଶାରେ ଶାସନ କରି ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଯାଇଛନ୍ତି। ଠିକ୍ ଅଛି ପିଲାମାନେ, ତୁମକୁ କିଛି ଏହି ସମ୍ବନ୍ଧୀୟ ପ୍ରଶ୍ନ ଦିଆଯିବ, ଯାହାର ଉତ୍ତର ତୁମେ କରି ଦେଖାଇବ। ଧନ୍ୟବାଦ।